କିଏ ଅଛନ୍ତି ସେଇଟା ମୁଁ ପ୍ରମାଣ ଦେଖେଇବି ଆପଣଙ୍କୁ, ଏକ୍ସକ୍ଲୁସିଭ ଦେଖିବେ ଆପଣ ମାନେ। ଗଣମାଧ୍ୟମ ଆଗରେ ରାଉ ରାଉ, ଇଡି ଆଗରେ ପୁରା ପାଟିଚୁ, ଜେରା ବେଳେ ମୁହଁ ଖୋଲୁନାହାନ୍ତି ଅର୍ଚ୍ଚନା। ନାଗ ଦମ୍ପତିଙ୍କୁ ମୁହାଁମୁହିଁ ଜେରା ପାଇଁ ପ୍ରସ୍ତୁତ ହେଉଛି ଇଡି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ରିମାଣ୍ଡ ଆଜି ସରୁଥିବା ବେଳେ ଇଡି ଆଗରେ ମୁହଁ ଖୋଲୁନାହାନ୍ତି। ଟଙ୍କା ଟ୍ରାନ୍ଜାକ୍ସନ୍ ଠାରୁ ଆରମ୍ଭ କରି ହାଇ ପ୍ରୋଫାଇଲ୍ ଲିଙ୍କ୍ ପର୍ଯ୍ୟନ୍ତ ଇଡି ପ୍ରଶ୍ନର କୌଣସି ଉତ୍ତର ଦେଉନାହାନ୍ତି ଅର୍ଚ୍ଚନା, ଯାହାକୁ ନେଇ ତଦନ୍ତ ଦିଗହରା ହେବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ପ୍ରଶ୍ନ ଉଠୁଛି, ବଡ଼ବଡ଼ିଆଙ୍କ ଲିଙ୍କ୍ ଥିବାରୁ ଅର୍ଚ୍ଚନାଙ୍କ ଉପରେ ପଡ଼ିଛି କି ବାହ୍ୟ ଚାପ? କାହା ଚାପରେ ପାର୍ଟି ବନ୍ଦ କରିଛନ୍ତି ଅର୍ଚ୍ଚନା? ଅପରେଟ୍ କରୁନାହାନ୍ତି କି ସେ ବିଷୟରେ ଆଜ୍ଞା ମୁଁ କହିବା ଉଚିତ ଆଜି ରିମାଣ୍ଡଟା ନଉଛି ର ପ୍ରଶ୍ନ କରୁଛନ୍ତି ମାନେ ସେ ତାଙ୍କର ଉତ୍ତର ରଖୁଛି। ସେପଟେ ନାଗ ଦମ୍ପତିଙ୍କୁ ମୁହାଁମୁହିଁ ଜେରା ପାଇଁ ଇଡିର ପ୍ରସ୍ତୁତି। ଆଜି ଅର୍ଚ୍ଚନାଙ୍କ ସାତ ଦିନିଆ ରିମାଣ୍ଡ ସରୁଥିବା ବେଳେ ଆଉ ଥରେ ରିମାଣ୍ଡ ଆବେଦନ କରିବାକୁ ଯୋଜନା କରୁଛି ଇଡି। ସେହିପରି ଆସନ୍ତାକାଲି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ କୋର୍ଟରେ ହାଜର କରାଯିବ। ଉଭୟଙ୍କୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରିବାକୁ ପ୍ରସ୍ତୁତି କରୁଛି ଇଡି। ଅର୍ଚ୍ଚନାଙ୍କ ସହଯୋଗୀ ତଥା ମାମଲାର ଅନ୍ୟତମ ଅଭିଯୁକ୍ତ ଶ୍ରଦ୍ଧାଞ୍ଜଳି ଏବେ ଫେରାର ଅଛି। ଇଡି ଆଗରେ ସମସ୍ତ ତଥ୍ୟ ରଖି ହଠାତ୍ ଶ୍ରଦ୍ଧାଞ୍ଜଳିଙ୍କ ଗାୟବ ହେବା ସନ୍ଦେହ ସୃଷ୍ଟି କରୁଥିବା ବେଳେ ଜେରା ବେଳେ ଅର୍ଚ୍ଚନାଙ୍କ ପାର୍ଟି ବନ୍ଦ ବାହ୍ୟ ଚାପକୁ ସ୍ପଷ୍ଟ ଇଙ୍ଗିତ କରୁଛି। ଖାଲି କହିଲେ ହେବ ନାହିଁ, ଖାଲି ମୋର ବି ନାମ କହିପାରେ, ତୁମର ବି ନାମ କହିପାରେ, କ'ଣ ଅଛି ନା ସେଠାରେ ଆପଣ ଯେପର୍ଯ୍ୟନ୍ତ ସେ କିଛି ପ୍ରୁଫ୍ ନ ଦେବେ, କିଛି ତଥ୍ୟ କିମ୍ବା ପ୍ରମାଣ ନ ଦେଲେ କିଏ ତାକୁ ବିଶ୍ୱାସ କରିପାରିବ? ଏଭଳି ସ୍ଥିତିରେ ଅର୍ଚ୍ଚନାଙ୍କ ବିସ୍ଫୋରକ ବୟାନ ଆଧାରରେ କିଛି ବଡ଼ବଡ଼ିଆ ନେତା ଓ ଅଫିସରଙ୍କ ଲିଙ୍କ୍ ଖୋଜିବାକୁ ଯୋଜନା କରିଥିବା ଇଡି ଆଗକୁ କ'ଣ ପଦକ୍ଷେପ ନେଉଛି ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବ ମହାନ୍ତିଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।